ହ୍ୟାଲୋ ଫ୍ରେଣ୍ଡ, ୱେଲକମ୍ ଟୁ ମିନା କିଚେନ୍। ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ପଖାଳ ଭାତ ସାଙ୍ଗରେ ଲଗେଇ ଖିଆ ବନେଇବା। ମୁଁ ଆପଣ ଦେଖେଇବି ଆଜି କ'ଣ କ'ଣ ପଖାଳ ଭାତ ସହିତ ଲଗେଇ ଖିଆ ବନେଇବି। ପ୍ରଥମେ ଆପଣ ଦେଖେଇ ଦେଉଛି ବଡ଼ି। ମୁଁ କିଛି ବଡ଼ି ନେଇକି ତାକୁ ତେଲରେ ଫ୍ରାଏ କରିବି। ତାପରେ ତାକୁ ହେମା ଛେଚିକିନା ତାକୁ ରଖି ବଡ଼ି ଚୁଡ଼ା କରି ବନେଇବି। ଏପଟେ ନେଇ ଶାଗ, ଶାଗକୁ ମୁଁ ତାକୁ ବଏଲ କରିଦେବି। ବଏଲ କରି ତାକୁ ଟିକେ ଲଙ୍କା ଆଉ ହେଲା ଲଙ୍କା ଟିକେ ରସୁଣ ଆଉ ସୋରିଷ ତେଲ ଭଲ ଚକୁଡ଼ି ନେବି। ଶାଗ ପତ୍ର ବଏଲ କରିନେବି, ତାପରେ ଚକୁଡ଼ି ନେବି। ତାପରେ ଲୁଣ ଆଉ ହେଲା କଞ୍ଚା ଲଙ୍କା ରସୁଣ ଦେଇକି ଚକୁଡ଼ି ନେବି। ଏପଟେ ନେଇଛି ସନ୍ତୁଳା ପାଇଁ ଯାହା କହନ୍ତି ଛେଛେଛିକି ଏକ ବନେଇବି। ଏସବୁ ସାମଗ୍ରୀ ନେଇଛି ପନିପରିବା ସବୁ, ତାକୁ ଗୋଟେ ସିଟି ମାରି ସିଟି ମାରି ବୋଲେ ତାକୁ ବଏଲ କରିନେବ। ତାପରେ ଭଗେଇବେ ତାକୁ ସନ୍ତୁଳା। ମୁଁ ନେଇଛି ଆପଣ ଦେଖିଛି ପନିପରିବା କ'ଣ କ'ଣ ନେଇଛି। ଏଲ କଖାରୁ ନେଇଛି, ଏମିତି ସବୁ କାଟିବେ ଛୋଟ ଛୋଟ ସବୁ ପନିପରିବା ଛୋଟ ଛୋଟ କାଟିବେ। ଗୋଟେ ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବ। ସେଥିପାଇଁ ନେଇଛି କଖାରୁ ନେଇଛି। ଏପଟେ ହେଲା ଫୁଲକୋବି ଯେଉଁ ଡାଙ୍ଗ ପତ୍ର ତାକୁ ଛୋଟ ଛୋଟ କାଟି ନେଇଛି। ଆଉ ସାରୁ ଦେଇଛି ଛୋଟ ଛୋଟ କରି, ଆଳୁ ଦେଇଛି ଆଉ ବାଇଗଣ ଏସବୁ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ବଏଲ କରିନେବା। ମୁଁ ଗ୍ୟାସ୍ ପ୍ରେସର୍ କୁକର୍ରେ ବଏଲ କରିନେବି। ଅଳ୍ପ ପାଣି ତ ବେଶୀ ଦେବେନି, ମେଞ୍ଚି ମଞ୍ଚି ଭଲ ଲାଗିବ। ଟମାଟୋ ଦେଇଦେଇଛି ଏଥିରେ, ଏବେ ସ୍ୱାଦରେ ସବୁ ଲୁଣ ଦେଇଦେଉଛି। ତାହେଲେ ହଳଦୀ ଦେଇଦେବା, ଏବେ ଅଳ୍ପ ଟିକେ ଥରେ ପାଣି ଦେଇଦେବା, ବେଶୀ ଦେବେନି ଅଳ୍ପ ଦେବେ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି, ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଏପଟେ ମୁଁ ଗ୍ୟାସ୍ ଅନ୍ କରିନେଉଛି, ଆମେ ଏଥିରେ ବଡ଼ି ଫ୍ରାଏ କରିନେବା। ସେପର୍ଯ୍ୟନ୍ତ ଶାଗ ଯେଉଁ ବାଛି ବୁଛି ଧୋଇ ଦେଇ ରଖିଛି ତାକୁ କାଟିବି। ସେପର୍ଯ୍ୟନ୍ତ ମୁଁ ଏପଟେ ବଡ଼ି ଫ୍ରାଏ କରିନେଉଛି। ଏବେ ଏଥିରେ ଅଳ୍ପ ଟିକେ ମୁଁ ସୋରିଷ ଦେଇଦେଉଛି, ବଡ଼ିଟି ଫ୍ରାଏ କରିନେବା। ଏ ବଡ଼ି ଦେଇଦେଉଛି, ଏ ବଡ଼ିରେ ମୁଁ ଅଳ୍ପ ସେ ଛେଚିରେ ପକେଇବି ତାକୁ ରଖିନେବି। ଏକ ଏମିତି ରଖିବେ ନା ତାକୁ ଚଲେଇକି ବଡ଼ି ଲାଗିଯିବ। ଏବେ ଆମର ବଡ଼ି ଫ୍ରାଏ ହେଇଗଲାଣି, ତାକୁ ଚାଲନ୍ତୁ କାଢ଼ିନେବା। ବଡ଼ିକୁ ଭାଜି ରଖିନେଇଛି, ବଡ଼ି ଆମର ଭାଜି ହେଇଛି, ଟିକେ ଥଣ୍ଡା ହେଲା ପରେ ଆମେ ଚୁରି ନେବା। ସେପଟେ ଚାଲନ୍ତୁ ଆମେ ଶାଗକୁ ବଏଲ କରିନେବା। ପ୍ରଥମେ ଚାଲନ୍ତୁ ସେଇ କଡ଼େଇରେ, ଯେଉଁ କଡ଼େଇରେ ମୁଁ ବଡ଼ିକୁ ଫ୍ରାଏ କରିଥିଲି ସେଇ କଡ଼େଇରେ ମୁଁ ଶାଗକୁ ଫ୍ରାଏ ବଏଲ କରିବି। ଚାଲନ୍ତୁ ସ୍ୱାଦ ସେ ଶାଗରେ ଏକାଥରେ ଲୁଣ ଦେଇଦେବା, ଅଳ୍ପ ଦେବେ ଦେଖିଲା। ତାପରେ ଶାଗ ଆମର କମିଗଲେ ଲୁଣିଆ ହେଇଯିବ ଶାଗଟା, ସେଥିପାଇଁ ଦେଖିବା ଦେବେ ଟିକେ। ଆମେ ଖଳା ଶାଗ ସେଇଥିରେ ଆମେ ଟିକେ ଆମେ ପାଣି ଦେଇଥିବା, ଅଳ୍ପ ଦେବେ। ଏବେ ମୁଁ ଟିକେ କଭର୍ କରିଦେଉଛି, ଗ୍ୟାସ୍ ମିଡ଼ିୟମ୍ ରଖିନେବା। ଏବେ ମୁଁ ରସୁଣ ଛଡ଼ିକି ରଖିଛି, ଆଉ ଲଙ୍କା ଗୋଟାଏ ଲଙ୍କା ଏଥିରେ ବଡ଼ିରେ ପକେଇବି ଦେବି ଛେଚିକିନା। ଆଉ ଗୋଟେ ଲଙ୍କା ସନ୍ତୁଳା ଦେବି, ତାକୁ ରସୁଣକୁ ଆମେ ଅଧା ଅଧା ଦୁଇ ମିନିଟ୍ କରିନେବା, ଅଧା ଅଧା କରିଦେବା। ଏବେ ଚାଲନ୍ତୁ ବଡ଼ିକୁ ପ୍ରଥମେ ଚୁରି ନେବା, ତାପରେ ବଡ଼ି ଚୁରି ସାରିଲା ପରେ ତାପରେ ରସୁଣକୁ ଆଉ ଲଙ୍କାକୁ ଦେଇଦେବା ଛେଚି ନେବା। ଲୁଣ ଦେଇକିନା ବଳି ତ ଟିକେ ସୋରିଷ ଦେଇକିନା ପ୍ରଥମେ ଚାଲନ୍ତୁ ବଡ଼ି ଦେଖିଛି ଆପଣଙ୍କୁ। ବଡ଼ି ଏକା ସାଙ୍ଗରେ ଚୁରିବେନି, ଅଳ୍ପ ଅଳ୍ପ ଅଧା ଅଧା ଟିକେ ଚୁରିବେ। ଏଭଳି ହାତ ଦେଇକିନା ଏବେ ଛିଡ଼ିଥିବ। ଏବେ ସବୁ ଚକୁଡ଼ି ସବୁ ସେଞ୍ଚି ନେଇଛି, ଗୁଣ୍ଡ କରି ନେଇଛି। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା, ଦେଖିବେ ତେଲ ଦେବେ ସ୍ୱାଦ ସେ ଲୁଣ ଦେଇଦେବା। ଲୁଣ ଅଳ୍ପ ଦେବେ, ଲୁଣ ଲାଗିବ। ଏବେ ମୁଁ ଚାମୁଚ ଦ୍ୱାରା ସବୁ ଭଲସେ ମିଶାଇ ନେବି। ଏବେ ଆମ ବଡ଼ି ଚୁରା ଉପରେ ରେଡ଼ି। ଏବେ ଚାହୁଁ ଶାଗକୁ ଆମେ ଚକୁଡ଼ି ନେବା, ଏଥିରେ ଲୁଣ ଦେଇଛି ଖାଲି ଆମେ ଭଲ ଚକୁଡ଼ି ଦେଇକିନା ରସୁଣ ଛେଞ୍ଚି ଦେବା।
ଆଉ ସୋରିଷ ତ ଟିକେ ଏବେ ମୁଁ ଶାଗ ଚକୁଡ଼ି ନେଇଛି ଲଙ୍କା ଦେଇକିନା ଏବେ ଦେଖନ୍ତୁ ମୁଁ ଟିକେ ଟେଷ୍ଟ କରୁଛି କେମିତି ଲାଗୁଛି ଦେଖୁଛି ଆପଣଙ୍କୁ କହିବି ଭଲ ଟେଷ୍ଟ ଲାଗୁଛି ଶାଗ ଚକୁଡ଼ା ଭାଇ ଯେଉଁ ଖରାର ଶାଗଟା ବି ସେଥିପାଇଁ ତାକୁ ଭାଜିଲେ ଏତେ ଭଲ ଲାଗିବନି ତାକୁ ଯେଉଁ ଚକୁଡ଼ି ଦେଇଛି ତେଲ ଲଙ୍କା ରସୁଣ ଦେଇକିନା ଏବେ ଜାଣନ୍ତୁ ଆମେ ଛେଞ୍ଚି ବନେଇ ନେବା ଯାହା କ'ଣ ଛତୁଳା ଏବେ ତାକୁ ତେଲ ଦେଇଦେଉଛି ଏବେ ଜାଣନ୍ତୁ ସୋରିଷ ଜିରା ଦେଇଦେବା ଏବେ ରସୁଣ ଦେଇଦେବା ଆଉ ପିଆଜ ଦେଇଦେବା ଲଙ୍କାଟା ବହୁତ ଖାସ ଆମେ ସବୁ ଲଙ୍କାକୁ ଠିକ୍ ଖରା କରିନେବ ତାକୁ ଦେଖିବ ମିଶେଇ ନବ ଏବେ ଆମ ଛେଞ୍ଚି ରେଡ଼ି ଏବେ ଆମ ଛତ ରେଡ଼ି ଟିକେ ଫୁଟେଇଛି ଆମେ ଗ୍ୟାସ୍ ବନ୍ଦ କରିଦେବ ଏବେ ପଖାଳ ସହିତ ସବୁ ସାମଗ୍ରୀ ରେଡ଼ି ଆପଣ ଦେଖିପାରୁଥିବେ ଏବେ ଗୋଟେ ଗରମ ଲାଗୁଛି ଗରମ ପଡ଼ିଛି ସେଥିପାଇଁକା ଏସବୁ ଖାଇବାକୁ ଭଲ ଲାଗିବ ପେଟ ଥଣ୍ଡା ରହିବ ପଖାଳ ଖାଇଲେ ଦହି ବି ରଖିଦେଇଛି ସେଠି ଲୁଣ ଦେଇକିନା ଯେତିକି ଦହି ଦରକାର ପଖାଳ ସେଠି ଦେବେ ଆପଣମାନେ ଆଉ ସନ୍ତ ଛେଞ୍ଚି କରିନେଇଛି ଏପଟେ ଆଉ ଶାଗ ଚକୁଡ଼ିଛି ଆଉ ବଡ଼ି ଚୁଡ଼ା କରିନେଇଛି ଲଙ୍କା ଦେଇଛି ଆପଣ ଲଙ୍କା ବହୁତ ରାଗ ଦେଖିନେ ଖାଇବେ ଯଦି ଖାଇବେ ନହେଲେ ନାହିଁ ଏ ଭିଡ଼ିଓଟା ଆପଣ ଯଦି ପସନ୍ଦ ଆସିଛି ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖ ଚେଷ୍ଟା କରିବି ଏବେ ରହିଲି ନମସ୍କାର ଜୟ ଜଗନ୍ନାଥ।